বর্তমান বিজ্ঞান কেন্দ্র পক্ষ আসিলা ল্যাটেষ্ট অপডেট আগামী চব্বিশ ঘণ্টা মধ্যে রাজ্যের কোড়িয়ে ঊর্ধ্ব জেলায় কালবৈশাখী ও বজ্রপাত সম্ভাবনা সতর্ক সূচনা জারি কলা পাণিপাগ বিভাগ তে আসতো কেউ কেউ জেলা মানুষ সতর্ক সূচনা জারি করাছি কোণ রয়েছে সম্পূর্ণ অপডেট জাঁয়া পাই ভিডিও কেষ পর্যন্ত দেখুন তাস্ত এই চ্যানেল যদি নয় করে আসছেন এবার চ্যানেল সবসক্রাইব করে পাখে আসুক ঘণ্টে চিহ্ন দবাই দিও ତେବେ ରାଜ୍ୟରେ କିଛି ଜିଲ୍ଲାରେ ଲାଗି ରହିଛି ବର୍ଷା ଶୀତ ଦିନରେ ବର୍ଷା ସାଙ୍ଗକୁ କୋହଳ ପାଗ ରାଜ୍ୟବାସୀଙ୍କ ଥରା ଦେଉଥିବା ବେଳେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖ ସହ ବଜ୍ରପାତ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ ଆଗାମୀ ଚବିଶ ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି ଏହି ସମୟରେ ଅନେକ ଜିଲ୍ଲାରେ କାଳବୈଶାଖ ସହିତ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି ଉପକୂଳ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ ମାଲକାନଗିରି କୋରାପୁଟ ରାୟାଗଡ଼ ଗଜପତି ଗଞ୍ଜାମ ନୟାଗଡ଼ ଖୋର୍ଦ୍ଧା ପୁରୀ କଟକ ଜଗତସିଂହପୁର ଯାଜପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଦେବଗଡ଼ ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ଦେବଗଡ଼ ଏହିସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ত সেইপৰি ষোল্ল তাৰিখে মালকানগিৰি কোৰাপুট নৱৰংপুৰ ৰায়গড় গজপতি গঞ্জাম জিলাৰে হালুকাৰু মধ্যম ধৰণৰ বৰ্ষা কুৱপথৰ মাড় হোৱা নাই পূৰ্বানুমান কৰাই এই সময়তে কলহী কন্ধম বলংগীৰ ভৰদ সোনপুৰ অনুগুণ ঢেঙানা কেন্দুৰ ময়ুৰভঞ্জ জিলাৰে ঘন কুড়ি হোৱাৰ সম্ভাৱনা ৰচি ৰাজ্যৰে দুই ৰ তিনিদিন ৰাতিৰ সময়ত ଦୁଇରୁ ତିନି ଡିଗ୍ରୀ ପାରାଦ ଖସିବାର ପୂର୍ବାନୁମାନ କରାଯାଇଛି ଆସନ୍ତା ଅଠର ତାରିଖ ପରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ ଦୁଇ ଦିନ ଯାଏଁ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ପରବର୍ତ୍ତୀ ସମୟରେ ଦୁଇରୁ ତିନି ଡିଗ୍ରୀ ଯାଏଁ ତଳକୁ ରାତିର ତାପମାତ୍ରା ଖସିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରାଯାଇଛି ତ ଏଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ କମେଣ୍ଟ କରି ଜଣାଇଦେବେ তাচিত আগৰ লঘুচাপেট জানিব আম চেলু এই সবসক্ৰাইব কৰি পাখৰ আছুবা ঘণ্টিচিহ্ন দবাই দিয়া